ନୂଆଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ କିଶୋର କୁମାର ଜେନା ସ୍ୱର୍ଣ୍ଣପଦକ ଜିତିବା ପରେ ଏବେ ବ୍ରହ୍ମଗିରିରେ ତାଙ୍କୁ ସ୍ୱାଗତର ସୁଅ ଛୁଟୁଛି। ଅନେକ ଜାଗାରେ ତାଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଆଜି ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦ୍ର ବିଦ୍ୟାଧର ମହାପାତ୍ର ଘରେ ପହଞ୍ଚନ୍ତି ଏବଂ ତାଙ୍କର କିଭଳି ଭାବରେ ଆଗକୁ ଉନ୍ନତି କରିବେ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏପରିକି ମଧ୍ୟ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଖୋଦ ବିଧାୟକ ମଧ୍ୟ ସ୍ୱର୍ଣ୍ଣ ବିଜେତା କିଶୋର କୁମାରଙ୍କୁ ବନ୍ଦେଇକି ସ୍ୱାଗତ ଜଣାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ବ୍ରହ୍ମଗିରି ବିଧାୟକ ଅଛନ୍ତି ଏବଂ କିଶୋର କୁମାର ଜେନା ଅଛନ୍ତି। ପ୍ରଥମେ କିଶୋର କୁମାର ଜେନାଙ୍କ ସହିତ ଆଲୋଚନା କରିବା, ଯେତେବେଳେ ଜାଭେଲିନ୍ ପ୍ରତିଯୋଗିତାରେ ଆମେ ପ୍ରଥମେ ମଧ୍ୟ ଆପଣଙ୍କର ସାକ୍ଷାତକାର ନେଇଥିଲୁ, ସେତେ କେତେବେଳେ କଠିନ ଥିଲା ସେ ପରିଶ୍ରମଟା କରିବା ଏବଂ ଏଇ ପଦକଟା ଜିତିବା, କେତେ କାଠି କରିଥିଲା? ନା, ସବୁ ସକ୍ସେସ୍ ପଛରେ ତ ବହୁତ ପରିଶ୍ରମ ଥାଏ, ତ ପରିଶ୍ରମ ତ 5-6 ବର୍ଷରୁ ଯେମିତି ଚାଲିଛି ଏଇ ସିଚୁଏସନ୍ ପହଞ୍ଚିବା ପାଇଁ। ତ ଆଉ ଗୋଟେ କଥା, ବିବେକର ଯେତେବେଳେ ବିଧାୟକ ନଥିଲେ ତା ପୂର୍ବରୁ ଆମର ଦେଖା ଚିହ୍ନା ପରିଚୟ ଥିଲେ, ଯେତେବେଳେ ମୁଁ ଯାଇଥିଲି ଟ୍ରାଏଲ୍ ଦେବା ପାଇଁ ଜବ୍ ପାଇଁ ସ୍ପୋର୍ଟସ୍ର, ତ ବିବେକ ବୁଝାବୁଝା କରିକି ମୋତେ ରଖିଥିଲେ ସେଇଠି ଦିଲ୍ଲୀରେ। ତ ଚାକିରି ପାଇଲି, ତା'ପରେ ଆମର ସ୍ପୋର୍ଟସ୍ ଚାଲିଛି ଏବେ ପର୍ଯ୍ୟନ୍ତ, ଯେଉଁଟା ବି ପ୍ରାୟ ସଫଳତା ମିଳିଛି। ତ ବିବେକର ପ୍ରଥମରୁ ବହୁତ ମହତ୍ତ୍ୱ ରହିଛି ସେଥିରେ। ତାହେଲେ କୁହାଯାଇପାରିବ ଯେଉଁ ସ୍ୱର୍ଣ୍ଣପଦକ ଆଜି ଏତେ ବାଟ ପର୍ଯ୍ୟନ୍ତ ଗଲେ, ସ୍ୱର୍ଣ୍ଣପଦକ ହାତେଇଲେ, ଏ ପଛରେ ଆପଣଙ୍କୁ ସହଯୋଗ କରିଛନ୍ତି କିଛି ନିଶ୍ଚିନ୍ତ ଭାବରେ ବିଧାୟକ? ନିଶ୍ଚିନ୍ତ ବହୁତ ସହଯୋଗ କରିଛନ୍ତି। ଏବେ ମୁଁ କିଛି ଜାଣିନଥିଲି, ଦିଲ୍ଲୀ ଯାଇଥିଲି, ତ ସେତେବେଳେ ସବୁ ମୋର ରହିବା ଖାଇବା ସବୁ ବିବେକ ହିଁ ଦେଖିଥିଲେ। ଆଉ ଯଦି ଆମେ ଜାଣିବାକୁ ଚାହିଁବୁ ଆପଣଙ୍କୁ କେଉଁ କେଉଁ ମାନେ ଅନୁଷ୍ଠାନ ଆସିକି ସ୍ୱାଗତ କରିଛନ୍ତି, ଆଜି ବ୍ରହ୍ମଗିରି ବିଧାୟକ ସ୍ୱାଗତ କଲେ, କେତେ ଖୁସି ମନରେ? ବହୁତ ଖୁସି, ବିଧାୟକ ବିବେକ ଆମ ଘରକୁ ଆସିଥିଲେ, ସେଥିପାଇଁ ବହୁତ ଖୁସି। ଆଜ୍ଞା, ଯଦି ଜାଣିବାକୁ ଯିବା କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଆମେ ମଧ୍ୟ ଆଗରୁ ମଧ୍ୟ ଅନେକ କିଛି ନଜର ଦେଖିଛେ, ଆଜି କିଶୋର କୁମାର ଜେନା ଯେଉଁ ପଦକ ହାତେଇଛନ୍ତି, କି ତାଙ୍କର ଯେଉଁ ଆପଣ ଆଲୋଚନା କଲେ କେତେ ପରିଶ୍ରମ ଥିଲା, ସେ ପଦକ ହାତେଇବା କେତେ ସହଜ ନା କଷ୍ଟ କରିଛି? ନାଇଁ ନାଇଁ ନାଇଁ, ମୁଁ ନିଜେ ଜଣେ ପୂର୍ବତନ କ୍ରୀଡ଼ାବିତ୍ ସ୍ପୋର୍ଟସମ୍ୟାନ୍, ମୁଁ ଜାଣିଛି ଗୋଟେ କ୍ରୀଡ଼ାବିତ୍କୁ ଗୋଟେ ଆଚିଭ୍ କରିବାକୁ ହେଲେ ତାକୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ। ଡେଡିକେସନ୍, ଡିଭୋସନ୍, ଡିସିପ୍ଲିନ୍, ଏଗୁଡ଼ିକ ହେଉଛି ଗୋଟେ ସ୍ପୋର୍ଟସମ୍ୟାନ୍ର ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏବଂ ମୁଁ ନିଶ୍ଚିତ ଭାବରେ ଅଛି ଯେ ସେ ସେଭଳି ଡିସିପ୍ଲିନ୍ ଥିବ, ସେଭଳି ଡିଭୋସନ୍ ତା'ର ଥିବ, ସେଭଳି ଡେଡିକେସନ୍ ଥିବ, ସେଥିପାଇଁ ସେ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛି। ଏବଂ ସବୁଠୁ ମୋତେ ଭଲ ଲାଗୁଛି ଯେ ଗୋଟେ ଯୁବକ ଆଜି ବ୍ରହ୍ମଗିରି ପାଇଁ, ବ୍ରହ୍ମଗିରିର ଯୁବ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଲା, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଖରେ ପ୍ରତିଭା ଅଛି, ପୋଟେନ୍ସିଆଲ୍ ଅଛି ସ୍ପୋର୍ଟସ୍ ଫିଲ୍ଡରେ, ସେମାନେ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଶୋର ଜେନାଠୁ ବେଟର୍ ରୋଲ୍ ମଡ଼େଲ୍ ଆଉ କିଏ ନାହାନ୍ତି। ତେଣୁ ସେମାନଙ୍କୁ ମାନେ ବ୍ରହ୍ମଗିରି ପିଲାମାନଙ୍କ ପାଇଁ, ସାରା ଓଡ଼ିଶାର ଯୁବ ସମାଜ ପାଇଁ ଗୋଟେ ରୋଲ୍ ମଡ଼େଲ୍ ଆଜି କିଶୋର ଜେନା ଅଛନ୍ତି। ଏବଂ ମୁଁ ଜାଣିଛି ଗୋଟେ ଗାଁରୁ ଆସିକି, କୋଟସାହି ଭଳି ଗୋଟେ ଛୋଟ ଗାଁରୁ ଆସିକି ଏତେ ବଡ଼ ଆଚିଭମେଣ୍ଟ, ୱିଦାଉଟ୍ କିଛି ତା'ର ଡାଏଟ୍ର ମାନେ ଗୋଟେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ, ଜାଭେଲିନ୍ ଭଳିଆ ଗୋଟେ କଷ୍ଟକର ସ୍ପୋର୍ଟସ୍ରେ ବହୁତ ଜିନିଷ ଅଛି, ତାକୁ ସେଭଳି ବେସିକ୍ ଇକ୍ୱିପମେଣ୍ଟ ତା ପାଖରେ ନଥିବ, ବେସିକ୍ ଟ୍ରେନିଂ ସେ ପାଇନଥିବ, ଡାଏଟ୍ରେ ମଧ୍ୟ ସେ ସେଭଳି ତାକୁ ସହଯୋଗ ମିଳିନଥିବ, ଏତେ ଗୁଡ଼ାକ ବିରୋଧ ଯାଇକି ମଧ୍ୟ ସେ ନ୍ୟାସନାଲ୍ ସିନିୟର ନ୍ୟାସନାଲ୍ସରେ ଗୋଲ୍ଡ ମିଳିବା ଏ ଗୋଟିଏ କମ୍ କଥା ନୁହଁ। ଏବଂ ଭାବୁଛି ତାକୁ ଯଦି ପ୍ରପର୍ ଟ୍ରେନିଂ ମିଳିବ ଆଜିଠୁ, ଯଦି ତାକୁ ବର୍ତ୍ତମାନ ତ ଜାଭେଲିନ୍ରେ ନୀରଜ ଚୋପ୍ରା ଆସିଲା ପରେ ଜାଣୁଛନ୍ତି ଯେ ଫରେନ୍ କୋଚେସ୍ ଆସୁଛନ୍ତି, ଫରେନ୍ କୋଚ୍ଙ୍କର ତାଙ୍କର ଜାଭେଲିନ୍ରେ ନିଶ୍ଚିତ ଭାବରେ ଅଧିକ ସେ ପ୍ରଶିକ୍ଷଣ ପାଇପାରିବେ। ଏବଂ ବର୍ତ୍ତମାନ ଆମେ ସମସ୍ତେ ଚେଷ୍ଟା କରିବା ଯେ କିଶୋରକୁ କିଭଳି ବେଟର୍ ଗାଇଡ଼ାନ୍ସ ମିଳିବ, ବେଟର୍ ଅପରଚୁନିଟି ମିଳିବ, ବେଟର୍ ଫ୍ୟାସିଲିଟିଜ୍ ମିଳିବ, ତା ପାଇଁ ଯଦି ଆମେ ଚେଷ୍ଟା କରିବା। ମୁଁ ମଧ୍ୟ ଆଜି ଏଠି କହିକି କିଶୋର ସାଙ୍ଗରେ କଥା ହେଉଥିଲି, ଏବଂ ମୁଁ ମଧ୍ୟ ଚେଷ୍ଟା କରିବି ଯେ ତାକୁ କିଭଳି ଯେଉଁ ସେଣ୍ଟର୍ ଅଫ୍ ଏକ୍ସେଲେନ୍ସ ଯେଉଁଟା ବର୍ତ୍ତମାନ କେନ୍ଦ୍ର ସରକାର ଖୋଲିଛନ୍ତି, ଯେଉଁମାନେ ଅଲମ୍ପିକ୍ସକୁ, ଅଲମ୍ପିକ୍ସ ପୋଡ଼ିୟମ୍କୁ ଯାଇପାରିବେ ସେଭଳି ପ୍ରତିଭା ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ସେଣ୍ଟର୍ ଅଫ୍ ଏକ୍ସେଲେନ୍ସ ବୋଲି ଗୋଟିଏ ଜାଗାରେ ରଖାଯାଉଛି। ଏବଂ ମୁଁ ଭାବୁଛି ଯେ କିଶୋର ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିବ ଏବଂ ଆମେ ତାଙ୍କୁ ପରବର୍ତ୍ତୀ ନୀରଜ ଚୋପ୍ରା ଭାବରେ ଦେଖିପାରିବା। କିନ୍ତୁ ଯଦି ଦେଖିବାକୁ ଯିବା, ଯେତେବେଳେ ଆପଣ ସ୍ୱାଗତ କଲେ, କେତେ ଆପଣଙ୍କ ବ୍ରହ୍ମଗିରି ମାଟିର ପୁଅ, ଏହାକୁ ନେଇକି ଆପଣ ମନରେ ବି କେତେ ଖୁସି? ମୁଁ ନିଶ୍ଚିତ ଭାବରେ ମୁଁ କହିଲି, ଏଥିପାଇଁ ବନ୍ଦେଇଲି ଯେ ମୁଁ ଆଜି ଦେଖୁଛି ଯେ ଯୁବ ସମାଜ ଆଜି କାହିଁକି ତାଙ୍କର ଲକ୍ଷ୍ୟସ୍ଥଳରୁ ତାଙ୍କର ଚାଲିଯାଉଛନ୍ତି,
स्पोर्ट्स फील्ड हो कि कला हो ये सब लोकंर ना टीवी आसला परे से माने एवं अलग जिनस प्रभावित होती गोटे लाइफ रे डिसिप्लिन कौन डेडिकेशन कौन जाणी पार ना एवं स्पोर्ट्समैन गोटे आप देखते गोटे स्पोर्ट्समैन र लाइफटा एकदम डेडिकेटेड लाइफ तार डिवोशन अच्छी डेडिकेशन अच्छी डिसिप्लिन गोटे जिनस जोटा कि स्पोर्ट्समैन शिखाए जोटा कि किशोर आज आसला भावुची ब्रह्मगिरी जो युव समाज अच्छी गोटे भल आइडल पाइले से गोटे प्रेरणा पाइले गोटे रोल मॉडल पाइले सब बेस्ट जिनस आम रोल मॉडल पाइलु ताकू अनुकरण करके आम युव समाज निश्चित भाव में जीवन रोटे लक्ष्य को जापरेंगे से विश्वास मो पाखे अच्छे कि आज्ञा आम आलोचना करूँ पूर्व स्वर्ण विजेता किशोर कुमार सहित आलोचना करूँ तक अभियोग से जो आज जगह पहुंचे सठिक भाव में कोच जेहतु मिलला ना भित्तिमि क्यों अभाव रही जाकर मन में कि अफसोस रहीगला आपण विधायक हिसाब से कौन रही है प्रतिक्रिया तेज सरकार कौन क्रीड़ा क्षेत्र में अनेक उन्नति करूँ किशोर कुमार स्वर्ण विजेता अभियोग हो कि बास्तव में जे जो कोच आवश्यक से जेहतु ओडिशा सठिक भाव में मिलनी क्रीड़ा से क्योंकि क्यों किशोर कुमार को पड़ी अनेक किसी व्यक्ति अच्छा अनेक किसी क्रीडावित मान अच्छा से कि लुचि जाऊँच घटना पक्ष हाँ देखो से परिस्थिति बर्तमान ना पांच वर्ष तले सेंट्रल गवर्नमेंट आप देखिए नरेंद्र मोदी आसला स्पोर्ट्स को किभली ओलंपिक स्पोर्ट्स आम क्रिकेट रे सब भल थू कि क्रिकेटा अल्प किसी कंट्री को खेलती बट ओलंपिक स्पोर्ट्स रे आप देखते सारा विश्वर सब देश पार्टिसिपेट करे तेणु ओलंपिक स्पोर्ट्स रे कि भारत भल कर पांच वर्ष प्रयास तार प्रतिफलन आप देखिथे ए ओलंपिक्स रे आम प्राय जिते ओलंपिक्स रे गोल्ड कि मेडल्स आणुलु ताठू डबल ए ओलंपिक्स रे थिला एसी गोटे सेंटर ऑफ एक्सीलेंस गोटे आप जानते गोटे पोडियम फिनिश ना कौन गोटे तार पर्टिकुलर यहाँ मुझे पापर बट सेंट्रल गवर्नमेंट गोटे से भाया स्कीम करती जहाँ को देखुं जार पोटेनसीयल अच्छी जो मैंने ओलंपिक्स रे भावुंज भल करेंगे से मानू दीर्घमियादी ट्रेनिंग रो सुजोग दिया जाउची बहुत भल फैसिलिटीज तांको दिया जाउची फॉरेन कोच को अणाई कि काम करछन्ति फॉरेन कोच मैंने तेणु मु आशा करी जे किशोर को यदि से ही आम कि व्यवस्था करें सेंटर ऑफ एक्सीलेंस रे हो कि साई ट्रेनिंग रोटी बेटर फैसिलिटीज पाइब से फैसिलिटीज को आम सुजोग दिंतु ताकि भरपूर पोटेनसीयल अच्छी भरपूर प्रतिभा अच्छी टिके प्रॉपर गाइडेंस ताको मिलीगले भल कोच मिलीगले से आहुरी आहुरी उन्नत करियो निश्चित भाव में इतना विधायक ब्रह्मगिरी विधायकों प्रतिक्रिया जिते किशोर कुमार जेना जिते स्वर्ण पदक विजेता हासिल कले ओपन जाभेलीन थ्रो में प्रथम विजेता होती यापर मैं के किशोरों पर गोटे स्वागत सुच छुटी किपटे ब्रह्मगिरी विधायक प्रतिश्रुति केन्द्र सरकार जो क्रीड़ा क्षेत्र जो योजना गुड़िक रही कि भाव में किशोर कुमार से योजन पाई आगू क्रीड़ा क्षेत्र में आहरी उन्नति करेंगे से नहीं से प्रतिश्रुति किशोर कुमार को आगामी दिन में किशोर कुमार किभली भाव में आहरी आगू बढ़ुंच क्रीड़ा क्षेत्र में किभली आगू को ना अर्जन करते देखा बाकी ब्रह्मगिरी कालचरण साहू अर्गस न्यूज़।